ଯିବା ତମେ ରହିଯାଉ ନା ଆଙ୍କ ଝିଅ କହିଲା ମୋତେ ସେଠୁ ମୁଁ କହିଲି ନାଇଁ ମୋ ଝିଅ ମୁଁ ଭୋଜି ଦିନ ଆସିବି ତୁ ବ୍ୟସ୍ତ ହନା ତୋର ଅସୁବିଧା ହେଲେ ମୁଁ କାହାକୁ ଛାଡ଼ିବି ନାହିଁ ମୁଁ ସମସ୍ତଙ୍କୁ ସବୁଆଡ଼େ କରିଦେବି ତୁ ବ୍ୟସ୍ତ ହନା ମୁଁ ଅଛି ମାନେ ତୋର କିଛି ହେବ ନାହିଁ ମୁଁ ଆଜି ଝିଅକୁ କହିକିନି ଖୁସି କରିକିନି ସେଠୁ ଖୋଇ ପେଇକି ମୋ ଘରକୁ ଆଇଲି ଏଇଟା କ'ଣ ମୋର ଭୁଲ ଏତିକ କହିକି ଆଇଲି ତାପର ଦିନ ସେଠୁ କହୁଛି ସରିଗଲା ଭିତରେ 3 ଦିନ ଭିତରେ ଝିଅର ଯେଉଁଦିନ ଭୋଜି ଆଜେରମାଟ ହେଉଛି ସେଦିନ ମୁଁ ଘରେ ରୋଷେଇବାସ କରୁଛି କାମ କରି ସକାଳୁ ତ ମୋ ପୁଅକୁ ଅଣ୍ଡା ଖାଇବାକୁ ଦେଇଛି ମୋ ପୁଅ ଖାଇ ବସିଛି ତାପରେ ନାରାୟଣ ବାବୁ ଯାଇ ପହଞ୍ଚିଲେ ଯେତେବେଳେ ପହଞ୍ଚିଲେ ନାନା ମୋ ଝିଅକୁ ଟିକେ ନେବି ଆରେ କେମିତି ନେବୁ ଆଜି ତାଙ୍କର ଭୋଜି ଝିଅ ହେଉଛି ଦେବକନ୍ୟା ଆଜି କେମିତି ଝିଅ ଯିବ ଶାଶୁ ବାପା ଘରକୁ ନା ହଁ ମୁଁ ତମ ଝିଅକୁ ନେବି ଆଉ ଶୁଣ ଆଉ ଗୋଟେ ସାଙ୍ଗକୁ ନେଇକି ଯାଇଛନ୍ତି ସେମାନେ ବସିଛନ୍ତି ସେଠି ନା ନା ସିଏ ଆସିନାହାନ୍ତି ଆଉ ଜଣକୁ ନେଇକି ଯାଇଥିଲେ ତାଙ୍କ ସାଙ୍ଗ ଯିଏ ନାରାୟଣ ଭାଇର ସେ ସାଙ୍ଗର ପୁଅର ସମାନ ହେଇକି ଛିଡ଼ା ହେଲେ ଦେଖିଲା ମୋ ଝିଅ ଡେଙ୍ଗାକୁ ମୋ ଜୋଇଁ ଡେଙ୍ଗା ପସନ୍ଦ ଆସିଗଲା ସେଠୁ ମୁଁ କହିଲି ଆଚ୍ଛା ହଉ ଦେଖେ ଆଉ ତୋ ସ୍ତ୍ରୀକି ଟିକେ ବୁଝେଇବୁ ଦେଖେଇବୁ ଆଉ ଯଦି ତୋର ମନ ନ ପାଇବ ତୋ ସ୍ତ୍ରୀକି ନେଇକି ଆସିବୁ ସ୍ତ୍ରୀ ହେଲା ମେନ୍ ନା ସେଠୁ ସେ କହିଲା ହଁ ତାପରେ ସିଏ ସେଠୁ କ'ଣ କଲା ନା ମୁଁ ଇଏ ଥରେ ଦେଖିଗଲା ତାପରେ ସେଠୁ ମୋତେ କହିଲା ନା ନା ତୁ ଟିକେ ଦେଖିବାକୁ ଯିବୁ ତାଙ୍କ ମାନଙ୍କୁ ନେଇକିନା ଇଏ ଆସି ସାରିଲା ପରେ ତାପରେ ସେଠୁ ମୁଁ ସେଠୁ ନେଇକିନି ଏଠୁ ଗଲି ଲୋକ ଏଠୁ ସେଠୁ ନେଇଗଲେ ସେମାନେ ସେଠୁ ଝିଅକୁ ଦେଖି ରାଜି ହେଇଗଲେ ଇଏ ଜୋଇଁକି ଦେଖି ରାଜି ହେଇଗଲା ସେଠୁ ବାହାଘରଟା ଜଲ୍ଦି ଜଲ୍ଦି ଠିକ୍ ହେଇଗଲା ଇଏ ସେଠୁ 3 ଥର ଗଲେ ସିଏ 3 ଥର ଗଲେ 3 ଥରରେ କାମ ସଫା ମୁଁ ହେଉଛି ଖରାବେଳେ ଶୋଇଥିଲି ଖାଇ ପିଇକିନି ଶୋଇଥିଲି ଭାଇ ମୋ ଘରେ ମୁଁ ଶୋଇଥିଲି ସିଏ ବାହାଘର ହେଇନଥିଲା ଶୁଣ ଆରମ୍ଭରୁ ମୁଁ କହିଦେଉଛି ପ୍ରଥମରୁ କହୁଛି ଶୁଣ ମୁଁ ଘରେ ଶୋଇଥିଲି ସେ ଥରେ ତାଙ୍କ ସ୍ତ୍ରୀକି ମୁଁ କହିଥିଲି ମୁଁ କହିଲି ଗୋଟେ ଭଲ ପୁଅଟି ଅଛି ଗଡ଼ମାରେ ଆଉ ତାର ଗାଡ଼ି ଗ୍ୟାରେଜ ସେ 2 ଭାଇ ଆଉ ଦେଖିବୁ ତ ଝିଅ ପସନ୍ଦ ଯଦି କରିବ ବାହାଘର ସେଠିକି ତୁମେ କରିବ ଇଚ୍ଛା ହେଲେ କରିବ ଇଚ୍ଛା ହେଲେ ଭାଙ୍ଗିଦେବ ସେଥିରେ ମୋର କିଛି ଆବଶ୍ୟକ ନାହିଁ ସେଠୁ ସେ କହିଲା ହଉ ନାନା ଆଉ ମୁଁ ମୋ ଭାଇ ମରିଯାଇଥିଲା କହିଲା ତୋ ଭାଇର ହାଣ୍ଡି କୁଣ୍ଡେଇ ଯାଉ ମୁଁ ତୋ ଘରକୁ ଯିବି ତୋ ଘରୁ ହେଇକି ତାଙ୍କ ଝିଅବାଲା ପୁଅବାଲାକୁ ଦେଖିକି ଆସିବି ତାଙ୍କ ଘରଦ୍ୱାର ଦେଖିବୁ ଯଦି ତୋର ଇଚ୍ଛା ପାଇବ ବସିବୁ ଇଚ୍ଛା ପାଇଲେ ଖସିବୁ ମୁଁ ମୋର ଏତିକି କଥା କହିଲି ସେଠୁ ମୁଁ ସେଠୁ ହାଣ୍ଡି କୁଣ୍ଡେଇ ସରିଗଲା ସେଠୁ ନାରାୟଣ ଭାଇ ମୋର କ'ଣ କଲା ପଚାରି ମୋ ଘରକୁ ଆସିଲା ତାପରେ ମୁଁ ଶୋଇଛି ସେଠୁ ଜେମା ବୋଲି ଗୋଟେ ମୋର ଯା ସେ ସେଠୁ ମୋତେ ଡାକିଲା କହିଲା ଛୋଟି ନାନୀ ଆଉ ଶୋଇଛୁ ତତେ କିଏ ଡାକୁଛି ମୁଁ କହିଲି ହେଉଛି କିଏ ଡାକୁଛି ମୁଁ ସବୁ ଶୋଇଥିଲି ଉଠିକି ଧଡ଼ପଡ଼େଇକି ଆଇଲି ସେଠୁ ମୁଁ କହିଲି କିଏ କିରେ ଦେଖିଲା ବେଳକୁ ଆମ ନାରାୟଣ ମୁଁ କହିଲି ତୁ ମୋ ଘର କେମିତି ପାଇଲୁ ନା ମୁଁ ପୁରା ପଚାରି ନାନୀ ପଳେଇ ଆଇଲି ତୋ ଭାଉଜ ମୋତେ ତଡ଼ିଲା ଯାହା ଗୋଟେ ଝିଅ ପାଇଁ କେଉଁଠି ବାହାଘର ଠିକ୍ କର ସେଠୁ ମୁଁ ସେଥିପାଇଁ ତୋ ଘରକୁ ଆଇଲି ଯାହା ହଉ ଘର ପାଇଗଲି ଆଉ ମୁଁ କହିଲି ହଉ ଠିକ୍ ଅଛି ଆଉ କ'ଣ କହୁଛୁ ତୋ ପୁଅବାଲା ଘରକୁ ଯିବୁ ନା ହଁ ସେ ସାଙ୍ଗ ଗୋଟେ ନେଇକି ଆସିଥିଲା ସେ ସାଙ୍ଗଟା କୁଆଡ଼େ ଗଲା ନାରାୟଣ ତା କାହିଁ ଆଇଲୁ ତାପରେ ତାଙ୍କ ସାଙ୍ଗକୁ ନେଇକି ସେ ଆସିଥିଲେ ସେଠୁ ସାଙ୍ଗକୁ ନେଇକି ଯେତେବେଳେ ଆସିଥିଲେ ସେଠି ମୁଁ ସେଠୁ ପଛରେ ବସିଲି ସାଙ୍ଗ ଶୋଇଲେ ମଝିରେ ବସିଲା ସେଠି ମୋର ଛୋଟା ଗୋଡ଼ ସେଠୁ ମୋତେ ନେଇକିନି ତାଙ୍କ ପୁଅବାଲା ଘରେ ପହଞ୍ଚେଇଲା ଯେତେବେଳେ ପହଞ୍ଚେଇଲା ହଁ ତାପରେ ମୋ ଯାଆକୁ ଟିକେ ଫୋନ୍ କଲି କହିଲି ଯା ଆଉ ଟିକେ ଫୋନ୍ କରିଦେ ତୋ ବୋପା ଘରକୁ ଆଉ ତାଙ୍କୁ କହିବ କୁନ୍ତି ନାନୀ ଯାଉଛି ଆଉ ଗୋଟା ତା ବାପାକୁ ନେଇକି ଯଦି ଭାପର ତାର ରାଜି ହେବ ଝିଅବାଲା ଯଦି ରାଜି ହେଇଗଲା ବାହାଘରଟା ହେଇଯିବ ଆଉ ସେଠୁ ମୁଁ କହିଲି ଠିକ୍ ଅଛି ସେଠୁ ମୋ ଯାଆ କହିଲା ହଉ ତା ଭାଇକି ଫୋନ୍ କଲା କହିଲା ନାନୀ ମୋର ଯାଉଛି ଆଉ ତୁ ଥଣ୍ଡା ଫଣ୍ଡା ହରିକା ରେଡ଼ି କରିଥା ଆଉ ସିଏ ପୁଅକୁ ଦେଖିବ ଯଦି ରାଜି ହେଲା ବାହାଘର ହେବ ନହେଲେ ନାହିଁ ଆଉ ସେଠୁ କ'ଣ କଲେ ନା ସିଏ ଆମେ ଫୋନ୍ କରିକି ସେଠୁ ଆକୁ ନେଇକି ଗଲି ଭାଇକି ନେଇକି ଗଲି ସେଠୁ ଭାଇ ସେଠୁ କ'ଣ କଲା ନା ସେଠୁ ଘର ଦୁଆର ତାଙ୍କର ସବୁ ଦେଖିଲା ତାଙ୍କ ଗ୍ୟାରେଜ ଦେଖିଲା ତାଙ୍କର ଫଟୋ ଉଠେଇଲା ତାଙ୍କ ଘର ଫଟୋ ଉଠେଇଲା ପୁଅର ଫଟୋ ଉଠେଇଲା ମାନେ ତାଙ୍କ ସାଙ୍ଗ ଯିଏ ନାରାୟଣ ଭାଇର ସେ ସାଙ୍ଗର ପୁଅର ସମାନ ହେଇକି ଛିଡ଼ା ହେଲେ ଦେଖିଲା ମୋ ଝିଅ ଡେଙ୍ଗାକୁ ମୋ ଜୋଇଁ ଡେଙ୍ଗା ପସନ୍ଦ ଆସିଗଲା ସେଠୁ ମୁଁ କହିଲି ଆଚ୍ଛା ହଉ ଦେଖେ ଆଉ ତୋ ସ୍ତ୍ରୀକି ଟିକେ ବୁଝେଇବୁ ଦେଖେଇବୁ ଆଉ ଯଦି ତୋର ମନ ନ ପାଇବ ତୋ ସ୍ତ୍ରୀକି ନେଇକି ଆସିବୁ ସ୍ତ୍ରୀ ହେଲା ମେନ୍ ନା ସେଠୁ ସେ କହିଲା ହଁ ତାପରେ ସିଏ ସେଠୁ କ'ଣ କଲା ନା ମୁଁ ଇଏ ଥରେ ଦେଖିଗଲା ତାପରେ ସେଠୁ ମୋତେ କହିଲା ନା ନା ତୁ ଟିକେ ଦେଖିବାକୁ ଯିବୁ ତାଙ୍କ ମାନଙ୍କୁ ନେଇକିନା ଇଏ ଆସି ସାରିଲା ପରେ ତାପରେ ସେଠୁ ମୁଁ ସେଠୁ ନେଇକିନି ଏଠୁ ଗଲି ଲୋକ ଏଠୁ ସେଠୁ ନେଇଗଲେ ସେମାନେ ସେଠୁ ଝିଅକୁ ଦେଖି ରାଜି ହେଇଗଲେ ଇଏ ଜୋଇଁକି ଦେଖି ରାଜି ହେଇଗଲା ସେଠୁ ବାହାଘରଟା ଜଲ୍ଦି ଜଲ୍ଦି ଠିକ୍ ହେଇଗଲା ଇଏ ସେଠୁ 3 ଥର ଗଲେ ସିଏ 3 ଥର ଗଲେ 3 ଥରରେ କାମ ସାଙ୍ଗରେ ହେଇଗଲା କହିଲା ପାନି ଛଡ଼ା ହେବ ପାନି ଛଡ଼ା ହେଲା ମୁଁ କହିଲି କେତେ ଡିମାଣ୍ଡ ଦେବୁ ନା ମୁଁ 50,000 ଦେବି ତାଙ୍କ ମଉସା କହିଲେ ଏଇଠି ତାଙ୍କ ମଉସା ବସିଛନ୍ତି ତାଙ୍କ ମଉସା କହିଲେ ଝିଅ ହଁ ଆସିଲେ ଯେତେବେଳେ ସେକେଣ୍ଡ ଥର ଦେଖିବା ପାଇଁ ତାଙ୍କ ମଉସା କହିଲେ
ପଇସା ପୁଣି ଜୋଇଁକି 500 କାଢ଼ିକି ଦେଲେ। ତାଙ୍କ ମଉସା କହିଲେ ପୁଅକୁ କ'ଣ ବାରିବ, ପୁଅ ତ କଳା, ଝିଅ ବି କଳା, ପୁଅକୁ କ'ଣ ବାରିବ। ପଇସା ପତ୍ର ଦେଲେ। ତାଙ୍କ ମଉସା ଫଉସା ସମସ୍ତେ 10-15 ଜଣ ଆଇଥିଲେ, ସମସ୍ତେ ଦେଖିଲେ, ଖୁସି ହେଇକି ଗଲେ। ବାହାଘରଟା ଖୁସିରେ ଖୁସିରେ ହେଇଗଲା। ତାପରେ ବାହାଘର ଯେଉଁ ସରିଲା, ରିସେପସନ୍ ଦିନ ବାହାଘର କଲା। ଝିଅକୁ ତ ନେଇକି ଆମେ ଭଲରେ ଭଲରେ ଆସିଲୁ। ଯଦି ତୋର ଝିଅକୁ ନେବାର ଇଚ୍ଛା ଥିଲା, ବାହାଘର କରିବାର ଇଚ୍ଛା ନଥିଲା, ତମେ ସେଇଠି ଝିଅକୁ ତମର ଅଟକିକି ରଖିଦେଇଥାନ୍ତ। ଆମର କ'ଣ ଭୋଜି ଭାତ ତମର ଖାଇ ନଥାନ୍ତ। ତାଙ୍କ ମନରେ ସେଇଠୁ ଏମିତି ଖୁସିରୁ ବାସ ହେଲା। ମୁଁ ଶୁଣିଲି, ମୁଁ କେମିତି ମନକୁ ତଥାପି ବିଶ୍ୱାସ କଲିନି। କହିଲେ ହଉ ଯିଏ ଯାହା କହନ୍ତୁ। ତାପରେ ବାହାଘର ଭଲରେ ଭଲରେ ହେଇଗଲା। ତାପରେ ମୋର ଗୋଟେ ବୋହୂ ଅଛି, ମୋ ପୁତୁରା ବୋହୂ। ସେଇଠୁ କ'ଣ କଲେ ନା, ଝିଅକୁ ଜୋଇଁକି ଚେୟାର 2ଟା ପକେଇଦେଲେ। ଝିଅକୁ ଖୋଇଦେଲେ, ପୁଅକୁ ଖୋଇଦେଲେ। ସମସ୍ତେ ଦେଖିଲେ ଜୋଇଁକି ତ ନାହିଁ। ଆଚ୍ଛା, ବୁଢ଼ା କେଉଁ ବାଟିଆ ହେଲା ଜୋଇଁଟା? ସେଇଠି ଯେତେବେଳେ ଜୋଇଁଟା ବୁଢ଼ା ହେଲା, ଝିଅ ତ ସେଇଠି କହିଥାନ୍ତେ ବାପା ବୁଢ଼ା ଜୋଇଁ ସାଙ୍ଗରେ ମୁଁ ଯିବି ନାହିଁ, ବାହା ହେବି ନାହିଁ, ମନା କରିଦେଇଥାନ୍ତ। ବାସ୍ ସେଇଠୁ ତମ ଝିଅକୁ ରଖିଥାନ୍ତ, ମୁଁ ପୁଅକୁ ଧରି ଆମେ ବାଟ ଆଇଥାନ୍ତୁ, ଆମେ ହୋଟେଲରେ ଖାଇଥାନ୍ତୁ, ଘରକୁ ସିଧା ଆଇଥାନ୍ତୁ। ତମେ କାହିଁକି ସେ ଭୁଲ ନ କରିକି ମନରେ ପେଟେ ରଖିଲ କାହିଁକି? ମୁଁ ଯଦି ଆଜି ବାହାଘରଟା କରିଛି, ସତ କଥାଟା କାହିଁକି ମୋତେ ନ କହିଲ? ନ କହିକି ତମ ମନ ଭିତରେ ରହିଲ। ଗଲା ତାପରେ ଝିଅର ଯେଉଁଦିନ ଭୋଜି, ହଁ ଝିଅ ଗଲା ତାଙ୍କ ଶାଶୁଘର। ମୁଁ ସାଙ୍ଗେ ସାଙ୍ଗେ ଆଇଲି। ମୋ ଯାଆର ମୋର ସେଇଠୁ କ'ଣ କଲୁ, ଆଇଲି ତାଙ୍କ ରହିଲି। କହିଲେ ଝିଅଟା ଯାହା ହେଲେ ମୋ ଭାଇର ଝିଅଟା, ସେ କାନ୍ଦିବ, ମୁଁ ଗୋଟେ କାମ କରିବି। ସେଇଠୁ ମୁଁ ସେ ପୁଅ ଆଇଛି ନା କ'ଣ, ସେ ସ୍ୱାମୀ ଏଠିକି ଆଇଲୁ, ଏଠିକି ମୁଁ କତିକି ନାଇଁ ନା, ସେ ଆସୁ ମୋ କତିକି। ମୁଁ ତାକୁ ଯାହା କହିଛି ତାକୁ ତମେ ଶୁଣ ଆଗ। ସେଇଠୁ ମୁଁ ଘରକୁ ଆସିବାକୁ ତରବର ହେଉଛି। ଆକୁ ସେଇଠୁ କହିଲି, ମୁଁ କହିଲି ଦେଖେ ସିଏ ଘରେ ବରା ପିଆଜି ଖାଏ, ଜଳଖିଆ ଖାଏ। ଆକୁ କହିଲି ବରା ପିଆଜି ଟିକେ ଆଣେ, ଆଉ ମୁଁ ତାକୁ ଗୋଟେ ଖାଇବାକୁ ଦେଇ ଖୋଇ ପେଇକିନି ମୁଁ ଯିବି, ବୁଝିପାରିଲି। ଇଏ ସେଇଠୁ ବରା ପିଆଜି ସେଇଠୁ ଆଣିଲା। ସେଇଠୁ ଭାଇ ଭଉଣୀ ସେଇଠୁ ଖାଇଲେ। ସେଇଠୁ କହିଲି ଝିଅ ମୁଁ ତାହେଲେ ଯାଉଛି ଭାରି, ଆମେ ଭୋଜି ଦିନ ଆମେ ଆସିବୁ। ସେଇଠୁ ଝିଅ କହିଲା ହଁ। ପୁଣି ସେଇଠୁ ଝିଅ କହିଲା ହଁ ବରା ପିଆଜି। ସେଇଠୁ ଝିଅ ମୋର ଖାଇଲା। ସେଇଠୁ ମୁଁ କହିଲି ଝିଅ ଆଉ ମୁଁ ହେଉଛି ଭୋଜି ଦିନ ଆସିବି। ନା ନାଇଁ ଅପା ତମେ ଯାଅ ନାହିଁ, ବାହାଘର ସରିଲେ ଯିବ, ତମେ ରହିଯାଉନା, ଆଙ୍କ ଝିଅ କହିଲା ମୋତେ। ସେଇଠୁ ମୁଁ କହିଲି ନାଇଁ ମୋ ଝିଅ, ମୁଁ ଭୋଜି ଦିନ ଆସିବି, ତୁ ବ୍ୟସ୍ତ ହନା, ତୋର ଅସୁବିଧା ହେଲେ ମୁଁ କାହାକୁ ଛାଡ଼ିବି ନାହିଁ, ମୁଁ ସମସ୍ତଙ୍କୁ ସବୁଆଡ଼େ କରିଦେବି, ତୁ ବ୍ୟସ୍ତ ହନା, ମୁଁ ଅଛି ମାନେ ତୋର କିଛି ହେବ ନାହିଁ। ମୁଁ ଆଜି ଝିଅକୁ କହିକିନି ଖୁସି କରିକିନି ସେଇଠୁ ଖୋଇ ପେଇକି ମୋ ଘରକୁ ଆଇଲି। ଏଇଟା କ'ଣ ମୋର ଭୁଲ? ଏତିକ କହିକି ଆଇଲି। ତାପର ଦିନ ସେଇଠୁ କ'ଣ ସରିଗଲା ଭିତରେ 3 ଦିନ ଭିତରେ ଝିଅର ଯେଉଁଦିନ ଭୋଜି ଆଜେରମାଟ ହେଉଛି, ସେଦିନ ମୁଁ ଘରେ ରୋଷେଇବାସ କରୁଛି, କାମ କରି ସକାଳୁ ତ ମୋ ପୁଅକୁ ଗଣ୍ଡା ଖାଇବାକୁ ଦେଇଛି। ମୋ ପୁଅ ଖାଇ ବସିଛି। ତାପରେ ନାରାୟଣ ବାବୁ ଯାଇ ପହଞ୍ଚିଲେ। ପହଞ୍ଚିଲେ ନାନା ମୋ ଝିଅକୁ ଟିକେ ନେବି। ଆରେ କେମିତି ନେବୁ? ଆଜି ତାଙ୍କର ଭୋଜି, ଝିଅ ହେଉଛି ଦେବକନ୍ୟା, ଆଜି କେମିତି ଝିଅ ଯିବ ଶାଶୁ ବାପା ଘରକୁ? ନା ହଁ ମୁଁ ତମ ଝିଅକୁ ନେବି। ଆଉ ଶୁଣ, ଆଉ ଗୋଟେ ସାଙ୍ଗକୁ ନେଇକି ଯାଇଛନ୍ତି, ସେମାନେ ବସିଛନ୍ତି ସେଠି। ନା ନା ସିଏ ଆସିନାହାନ୍ତି, ଆଉ ଜଣକୁ ନେଇକି ଯାଇଥିଲେ ସାଙ୍ଗରେ, 2 ଜଣ ଯାଇଥିଲେ। ଆଉ ଆଜି ମୋ ସ୍ତ୍ରୀ ଧିଅରେ ବେଣ୍ଟକାର ମେଡ଼ିକାଲରେ ମୋ ସ୍ତ୍ରୀ ଧିଅରେ 10ଟା ସାଲାଇନ୍ ଲାଗିଛି ମୋତେ କହିଲେ। ମୁଁ କହିଲି ଆଚ୍ଛା କ'ଣ ଏତେ ସିରିୟସ୍? ହଉ ଗୋଟେ କାମ କର, ମୁଁ ତ ପାଠ ପଢ଼ିନାହିଁ, ମୂର୍ଖ ଲୋକ, ଗୋଟେ କାମ କର ଭିଡ଼ିଓ କଲ୍ କର, ମୁଁ ତୋ ସ୍ତ୍ରୀକି ଦେଖିବି କେତେଟା ସାଲାଇନ୍ ଲାଗିଛି। ଏଇଟା କହିଛି କ'ଣ ମୋର ଭୁଲ? ତାପରେ ମୁଁ ସିନା ମୂର୍ଖ, ଆଉ ଯେତିକ ସବୁ ମୋ ପାଖରେ ଥାଏ ସିଏ କ'ଣ ଅନ୍ଧ? ତାଙ୍କମାନଙ୍କର କ'ଣ ମୋବାଇଲ୍ ନଥିଲା? ସିଏ କ'ଣ ଭିଡ଼ିଓ କଲ୍ କରିନଥାନ୍ତି? ସେ ଲୋକର ସତର ପ୍ରମାଣ କ'ଣ ଜାଣିନଥାନ୍ତି? ଇଏ କେହି କଲେ ନାହିଁ। ଇଏ ଆଙ୍କ ମୁଣ୍ଡରେ ଏତେ ଗୋବର, କେହି କଲେ ନାହିଁ। ମୁଁ ତ ମୂର୍ଖ, ମୋ ପାଖରେ କ'ଣ ମୋବାଇଲ୍ ଅଛି ନା? ମୁଁ ମୋବାଇଲ୍ କେମିତି ଆସେ ନା ଜାଣିଛି? ମୋ ପାଖରେ ଯଦି ମୋବାଇଲ୍ ଥାନ୍ତା ମୁଁ ତ ସବୁ ପ୍ରମାଣ ରଖିଥାନ୍ତି। ସେଇଠୁ ମୁଁ କିଛି କହିଲି ନାହିଁ। ମୁଁ କହିଲି ହଉ, କେହି ଆଉ ସେ କଥାକୁ ମୁଣ୍ଡେ ନାହିଁ। ଆରେ ନାରାୟଣ ଫଟୋ ଭିଡ଼ିଓ କଲ୍ କର, ମୁଁ ତୋ ସ୍ତ୍ରୀକି ଟିକେ ଦେଖେ। ନା ନାହିଁ ମୋ ପାଖରେ ମୋବାଇଲରେ ପଇସା ନାହିଁ, ଆଉ ଭିଡ଼ିଓ କଲ୍ କଲେ ହେବ ନାହିଁ। ଭାଇ ମୋତେ ମନା କଲା। ତାହେଲେ ମୁଁ କ'ଣ କରିବି? ସେଇଠୁ କହିଲା ମୋ ଝିଅକୁ ନେବି, ଆଉ ଅତି ସିରିୟସ୍ ମୋ ଝିଅ। ଏମାନେ ସମସ୍ତେ ସେଇଠୁ ମନା କଲା, ଆମ ଝିଅକୁ ଛାଡ଼ିବୁନୁ। ସେଇଠୁ ମୁଁ ରାଗିକି କହିଲି, ମୁଁ ଛାଡ଼ ତା ଝିଅକୁ, ତା ମମି ଯଦି ଆଜି ମରିଯାଏ ସେଥିପାଇଁ ଦାୟୀ କି ହେବ? ତମେ ହେବ? ସେମାନେ ସେଇଠୁ ମୋ ଭୟରେ ଝିଅକୁ ଛାଡ଼ିଲେ। ମୁଁ ସେଇଠୁ ତଥାପି ସେଇଠୁ ସେ ଝିଅ ସାଙ୍ଗରେ ମୁଁ କହିଲି ତୁ ଖାଲି ଝିଅକୁ ନେବୁନି, ଯଦି ନେବୁ ତ ଜୋଇଁକି ନେବୁ, ତ ଝିଅକୁ ନେବୁ, ଆଉ 2ଟା ଗୋଟେ ନଣନ୍ଦ ଗଲା, ଗୋଟେ ପିଲା, ଆଉ ଗୋଟେ ଝିଅ ଗଲା, 4 ଜଣଙ୍କୁ ମୁଁ। ହଁ ଇଏ ନାରାୟଣ ବାବୁ ପୁଣି କହୁଛି କ'ଣ ନା ମୋ ଝିଅକୁ ମୁଁ ମୋଟର ସାଇକେଲ ନେଇ ପଳେଇବି। ଆମର ତ ଗୋଟେ ଇଜ୍ଜତ ଅଛି, ଆମର ତ ଗୋଟେ ପେଷ୍ଟିକ୍ ଅଛି। ମୋଟର ସାଇକେଲ ଝିଅକୁ ନେଇକି ଯିବ, ଆଜି ରିସେପସନ୍ ଦିନ ସିଏ ହେଉଛି ଦେବକନ୍ୟା ହେଇଯାଇଛି, ସିଏ କେମିତି ମୋଟର ସାଇକେଲ ଯିବ? ସେଇଠୁ ତା ପୁଅର ଦେଢ଼ଶୁର ମାନେ କହିଲେ ନାଇଁ
ଆଜି ଦେଖେ ତା ସ୍ତ୍ରୀ କି କହିଲେ ଆଜି ଯଦି ତୋ ମାଆଟା ହେଇଥାନ୍ତା ସିଏ କ'ଣ ଛାଡ଼ି ନଥାନ୍ତେ। ଏ କଥା ଯେଉଁଠୁ କହିଲେ ସେଇଠୁ ବୁଝିକି ସେଇଠୁ କାର୍ କଲି 4 ଜଣଙ୍କୁ କାର୍ରେ ପଠେଇଲି। ସେଇଠୁ ମୋତେ କହିଲେ ଆଉ ତୁ ନାନା କାର୍ରେ ବସି ଯା। ମୁଁ କହିଲି ମୁଁ କାର୍ରେ ବସି କାହିଁକି ଯିବି, ସିଏ ଯାହା ହେଲେ ଦେବ କାହିଁକି, ମୁଁ ଗୋଟେ ବିଧବା, ମୁଁ ତାଙ୍କ ସାଙ୍ଗରେ ବସିଗଲେ ମୋର ଅଶୁଭ ହେବ, ପିଲାଙ୍କର ମୁଁ କେବେ ଅମଙ୍ଗଳ ଚାହିଁବିନି, ସିଏ ଭଲରେ ଯାଆନ୍ତୁ। ଏଟା କ'ଣ ମୁଁ କହିଲି ଖରାପ କଥାଟା। ମୁଁ ସେଇଠୁ କହିଲି ନାରାୟଣ ତୁ ମୋତେ ବାଇକ୍ରେ ବସେଇ ନେ। ମୁଁ ନାରାୟଣ ସାଙ୍ଗରେ ବାଇକ୍ରେ ବସିଗଲି। ସେ ମୋ ଘର ପାଖରେ ମୋତେ ଗଡ଼ାରେ ଛାଡ଼ିଦେଲା, ମୋତେ ଆଉ ତା ଘରକୁ ନେଲାନି। ଗଡ଼ାରେ ମୋତେ ଛାଡ଼ିଦେଇ ଇଏ ଜୋଇଁ ଝୁଅ ଆଗରେ ଫେରାର, ଇଏ ସେଇଠୁ ମୋତେ ଗଡ଼ା ପାଖେ ଓହ୍ଲେଇଦେଲା ବିଦାୟ। ମୋତେ ଆଉ ଘରକୁ କେହି ନେଲେନି। ମୁଁ କହିଲି ହଉ ଯାଆନ୍ତୁ, ମୁଁ ଏତେ କଥା ମାଡ଼ି କଲି ନାହିଁ। ମୁଁ ହଉ ଯାଆନ୍ତୁ, ମୋତେ ତ ଭୋକ କଲାଣି, ମୁଁ ଗଲେ ଗଣ୍ଡା ଖାଇକି ଟିକେ ଶୋଇବି। ମୁଁ ସେଇଠୁ ଗଲି ଭାରି, ଘରେ ଖାଇ ପିଇକି ଟିକେ ଶୋଇଛି।